ଜୟ ଶ୍ରୀ ଜଗନ୍ନାଥ। କରାଗ୍ରେ ବସନ୍ତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ୍। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଏହି ପବିତ୍ର ରାଶିଫଳ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ଆଜି 21 ଅଗଷ୍ଟ 2026 ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜିର ରାଶିଫଳ କ'ଣ ରହିଛି। ଚାଲନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଆଜି ଆପଣ ଶାରୀରିକ ଓ ମାନସିକ ଭାବରେ ସତେଜ ରହିବେ। ଘର ପରିବେଶ ଭଲ ରହିବ। ଆର୍ଥିକ ଲାଭ ସହିତ ଆପଣ ବ୍ୟବସାୟ ଏବଂ ଚାକିରିରେ ସନ୍ତୋଷ ଅନୁଭବ କରିବେ। ଆପଣଙ୍କର ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣ ବନ୍ଧୁ ଏବଂ ପ୍ରିୟଜନଙ୍କ ସହିତ ଉପଭୋଗ କରିବେ। ପୋଷାକ ଏବଂ ଅଳଙ୍କାର କିଣିବାକୁ ଯାଇପାରନ୍ତି। ଆଜି ସାମାଜିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ଚାପମୁକ୍ତ ହେବା ସହିତ ଆପଣଙ୍କୁ ଆନନ୍ଦ ମିଳିବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଆଜି ଅପ୍ରତ୍ୟାଶିତ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ଛାତ୍ରମାନେ ପାଠପଢ଼ାରେ ଅଧିକ ଧ୍ୟାନ ଦେବେ। ମଧ୍ୟାହ୍ନ ପରେ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ଆନନ୍ଦମୟ ସମୟ ବିତାଇବେ। ବାହାରକୁ ଯିବାର ଯୋଜନା ହୋଇପାରେ। ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେବ। କାର୍ଯ୍ୟରେ ସଫଳତା ଆପଣଙ୍କୁ ପ୍ରସିଦ୍ଧି ଆଣିବ। ଆପଣ ବ୍ୟବସାୟିକ ସାଥୀଙ୍କଠାରୁ ସମର୍ଥନ ପାଇବେ ଏବଂ ବିରୋଧୀମାନଙ୍କୁ ପରାସ୍ତ କରିବେ। ଏକ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିବା ଆନନ୍ଦ ଆଣିବ। ଆପଣ ପିଲାଦିନର ବନ୍ଧୁମାନଙ୍କ ସହିତ ସାକ୍ଷାତ କରିପାରିବେ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜି ଆପଣ ସତେଜତାର ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାମ ଧୀର ହେବ। ବ୍ୟବସାୟରେ କଠିନ ପରିଶ୍ରମ କରିବେ, କିନ୍ତୁ ଅଧିକ ଆଶା ଲାଭ କରନ୍ତୁ ନାହିଁ। ପରିବାର ସଦସ୍ୟଙ୍କ ସହିତ ବିବାଦ ଓ ଜୀବନସାଥୀଙ୍କ ସହିତ ମତଭେଦ ଆପଣଙ୍କ ମନରେ ଅସ୍ୱସ୍ତି କରିବ। ସ୍ଥାୟୀ ସମ୍ପତ୍ତି ସମ୍ପର୍କରେ ପ୍ରୟାସ ଆଜି ସଠିକ୍ ଦିଗରେ ଯିବ ନାହିଁ। ଅପ୍ରତ୍ୟାଶିତ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। କୌଣସି ରାଜନୈତିକ କିମ୍ବା ବୌଦ୍ଧିକ ଆଲୋଚନାରୁ ଦୂରେଇ ରୁହନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆଜି ଆଧ୍ୟାତ୍ମିକ ସିଦ୍ଧି ହାସଲ ପାଇଁ ଏକ ଭଲ ଦିନ ରହିଛି। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ବର୍ଦ୍ଧିତ ସମ୍ବେଦନଶୀଳତା ଅନୁଭବ କରିବେ। ମଧ୍ୟାହ୍ନ ପରେ କୌଣସି ବିଷୟରେ ଚିନ୍ତିତ ହୋଇପାରନ୍ତି ଏବଂ ଶକ୍ତିର ଅଭାବ ଅନୁଭବ କରିବେ। ପରିବାର ସଦସ୍ୟଙ୍କ ସହିତ ମତଭେଦ ଓ ଟଙ୍କା ଖର୍ଚ୍ଚ ହେବ। ବ୍ୟବସାୟରେ ଲାଭଦାୟକ ସମୟ ରହିବ। ଚାକିରିରେ ଥିବା ଲୋକମାନେ ଉପରିସ୍ଥ ଅଧିକାରୀଙ୍କ ଠାରୁ ପ୍ରଶଂସା ପାଇପାରନ୍ତି। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ବିଶେଷ ଆଲୋଚନାରେ ଆପଣଙ୍କର ବୌଦ୍ଧିକ କ୍ଷମତା ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ରହିବ, କିନ୍ତୁ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ନୂତନ କାମ ମିଳିପାରେ ଏବଂ ସହକର୍ମୀଙ୍କ ଠାରୁ ସମର୍ଥନ ମିଳିବ। ପରିବାର ସଦସ୍ୟଙ୍କ ସହିତ ଭଲ ସମୟ ବିତାଇବେ। ଆର୍ଥିକ ଲାଭ ସମ୍ଭବ ରହିଛି। ମଧ୍ୟାହ୍ନ ପରେ ଆପଣଙ୍କୁ ବିଶେଷ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଆପଣ ଭାଇମାନଙ୍କ ଠାରୁ ଲାଭ ପାଇବେ। ଆଧ୍ୟାତ୍ମିକ କ୍ଷେତ୍ରରେ ସଫଳତା ପାଇବେ। ସ୍ୱାସ୍ଥ୍ୟ ଲାଭ ଆଶା କରାଯାଉଛି। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଏକ ଶୁଭ ଦିନ ରହିଛି। ଆପଣଙ୍କ କଥା ଆପଣଙ୍କୁ ଲାଭଦାୟକ ଓ ପ୍ରେମପୂର୍ଣ୍ଣ ସମ୍ପର୍କ ସ୍ଥାପନ କରିବାରେ ସକ୍ଷମ କରିବ। ଆପଣଙ୍କର ବୌଦ୍ଧିକ ସମୃଦ୍ଧି ଅନ୍ୟମାନଙ୍କୁ ପ୍ରଭାବିତ କରିବ। ବ୍ୟବସାୟ ପାଇଁ ଆଜି ଲାଭଦାୟକ ହେବ। ଚାକିରିରେ ଥିବା ଲୋକମାନେ ମଧ୍ୟ ସହକର୍ମୀଙ୍କ ଠାରୁ ସମର୍ଥନ ପାଇବେ। ଆପଣଙ୍କ ମନ ଖୁସି ରହିବ। ଆର୍ଥିକ ଲାଭ ହେବାର ସମ୍ଭାବନା ମଧ୍ୟ ରହିଛି। ପରିବାରରେ ଏକ ଖୁସିର ବିଶେଷ ପରିବେଶ ରହିବ। ଆଜି ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ସମୟ ଭଲ ରହିଛି। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଆଜି ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ ଏବଂ ଏକ ସୌମ୍ୟ ଆଚରଣ ବଜାୟ ରଖନ୍ତୁ। ଆପଣଙ୍କ କଥା ନିୟନ୍ତ୍ରଣ ଦ୍ୱାରା ଶାନ୍ତ ପରିବେଶ ବଜାୟ ରହିବ। ନିୟମ ସହିତ ଜଡ଼ିତ ନିଷ୍ପତ୍ତି ବିଷୟରେ ବିଚାର କରନ୍ତୁ। ନିୟମରୁ ବିଚ୍ୟୁତ ହେବା ଅସୁବିଧା ଆଣିପାରେ। ଯଦି କୌଣସି ଦ୍ୱନ୍ଦ୍ୱ ଅଛି, ତେବେ ଆଜି ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଖର୍ଚ୍ଚ ଅଧିକ ହେବ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ମଧ୍ୟାହ୍ନ ପରେ ଆପଣ ଖୁସି ଅନୁଭବ କରିବେ ଏବଂ ଆର୍ଥିକ ଲାଭ ସମ୍ଭବ ହେବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଆଜି ଜୀବନସାଥୀ ଖୋଜିବା ପାଇଁ ଏକ ଶୁଭ ଦିନ। ଆୟ ଏବଂ ବ୍ୟବସାୟରେ ବୃଦ୍ଧିର ସମ୍ଭାବନା ରହିଛି। ଆପଣ ବନ୍ଧୁମାନଙ୍କ ସହିତ ଭ୍ରମଣରେ ଯାଇପାରିବେ ଏବଂ ଆନନ୍ଦଦାୟକ ସମୟ ବିତାଇ ପାରିବେ। ମଧ୍ୟାହ୍ନ ପରେ ଆପଣଙ୍କର କ୍ରୋଧ ଏବଂ ଆକ୍ରମଣ ବୃଦ୍ଧି ପାଇବ। କାହା ସହିତ କ୍ରୋଧିତ ହେବାରୁ ବଞ୍ଚନ୍ତୁ। ପରିବାରର ସଦସ୍ୟଙ୍କ ସହିତ ମତଭେଦ ମାନସିକ ଚିନ୍ତା ଦେଇପାରେ ଏବଂ ଆପଣଙ୍କର କାମକୁ ପ୍ରଭାବିତ କରିପାରେ। ମୁଣ୍ଡବିନ୍ଧା କିମ୍ବା ଗଣ୍ଠି ଯନ୍ତ୍ରଣା ଅନୁଭବ କରିପାରନ୍ତି। ତ ଆଜିର ଶୁଭ ରଙ୍ଗ ଲାଲ କିମ୍ବା ଶୁଭ ସଂଖ୍ୟା 5। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଆଜି ଆପଣଙ୍କ କାର୍ଯ୍ୟ ଯୋଜନା ସଫଳ ସହିତ ସବଳତାର ସହିତ ସମାପ୍ତ ହେବ। ଆପଣ ବ୍ୟବସାୟରେ ମଧ୍ୟ ସଫଳତା ପାଇବେ। କାର୍ଯ୍ୟାଳୟରେ ପରିବେଶ ଅନୁକୂଳ ରହିବ। କଠିନ ପରିଶ୍ରମ ଅନୁସାରେ ଆପଣଙ୍କ ସ୍ଥିତି ପଦୋନ୍ନତି ପାଇବ। ଆପଣଙ୍କର କାର୍ଯ୍ୟର ପ୍ରଶଂସା ହୋଇପାରେ, ଯାହା ଆପଣଙ୍କୁ ଖୁସି ରଖିବ। ପରିବାରରେ ମଧ୍ୟ ଆନନ୍ଦ ଓ ଖୁସି ରହିବ। ବନ୍ଧୁମାନଙ୍କ ସହିତ ସାକ୍ଷାତ ଆନନ୍ଦ ଦେବ। ଭ୍ରମଣ ଓ ପର୍ଯ୍ୟଟନରେ ସମ୍ଭାବନା ରହିଛି। ଆଜି ଆର୍ଥିକ ଲାଭ ପାଇଁ ଏକ ଶୁଭ ଦିନ ରହିଛି। ସନ୍ତାନମାନଙ୍କ ସମ୍ପର୍କରେ ଶୁଭ ଖବର ମିଳିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆଜିର ଶୁଭ ରଙ୍ଗ ସବୁଜ କଲର୍ ଏବଂ ଶୁଭ ସଂଖ୍ୟା 2। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ବିଦେଶ ଯାତ୍ରା କରିବାକୁ ଚାହୁଁଥିବେ ଲୋକଙ୍କ ପ୍ରୟାସ ଆଜି ସଫଳ ହୋଇପାରେ। ବିଦେଶ ସମ୍ପର୍କିତ ବ୍ୟବସାୟ ମଧ୍ୟ ଲାଭ ହେବାର ସମ୍ଭାବନା ରହିଛି। ଆପଣ ଧାର୍ମିକ ଯାତ୍ରାରେ ଯାଇପାରନ୍ତି। ପରିବେଶ ପରିବାର ସଦସ୍ୟଙ୍କ ମଧ୍ୟରେ ଆନନ୍ଦ ଏବଂ ଖୁସିର ପରିବେଶ ରହିବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ସମ୍ଭବ। ଉଚ୍ଚ ପଦସ୍ଥ ଅଧିକାରୀ ଆପଣଙ୍କ କାର୍ଯ୍ୟରେ ଖୁସି ହେବେ। ଧନ ସହିତ ସମ୍ମାନ ବୃଦ୍ଧି ପାଇବ। ପିତାଙ୍କ ଠାରୁ ଆପଣଙ୍କୁ ଲାଭ ମିଳିବ। ଘରୋଇ ଏବଂ ପ୍ରେମ ଜୀବନରେ ମତଭେଦ ହୋଇପାରେ। ଛାତ୍ରମାନେ କଠିନ ପରିଶ୍ରମ ସତ୍ତ୍ୱେ କମ୍ ସଫଳତା ପାଇବେ। ଆଜିର ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 3 ଏବଂ ଶୁଭ ସମୟ 11:45। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଏକ ଭଲ ଦିନ ରହିଛି। ଆପଣଙ୍କର ବ୍ୟବସାୟରେ ବିସ୍ତାର କରିବାର ଯୋଜନା କରିପାରିବେ। ଆଜି ବାହାରେ ଖାଇବା ପିଇବାରୁ ବଞ୍ଚନ୍ତୁ। ଆପଣଙ୍କୁ ବାଣୀର ଉପରେ ନିୟନ୍ତ୍ରଣ କରି ଆପଣ ଅନ୍ୟମାନଙ୍କ ସହିତ ଗରମ ଆଲୋଚନା କିମ୍ବା ମତଭେଦରୁ ରକ୍ଷା ପାଇପାରିବେ। ମଧ୍ୟାହ୍ନ ପରେ ଆପଣ କୌଣସି ବିଷୟରେ ଖୁସି ଅନୁଭବ କରିବେ ଏବଂ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଧାର୍ମିକ କାର୍ଯ୍ୟକଳାପ ଏବଂ ତୀର୍ଥଯାତ୍ରାରେ ଆୟୋଜନ ହୋଇପାରେ। ଭାଇ ଭଉଣୀଙ୍କ ଠାରୁ ଲାଭ ମିଳିବାର ସମ୍ଭାବନା ରହିଛି। ଆର୍ଥିକ ଲାଭ ହେବ। ଆଜିର ଶୁଭ ରଙ୍ଗ ବାଇଗଣୀ କଲର୍, ଶୁଭ ସଂଖ୍ୟା 7 ଏବଂ ଶୁଭ ସମୟ 11:47। ଏବେ ଜାଣିବା ମୀନ ରାଶି। ଆଜି ଆପଣ ବ୍ୟବସାୟିକ ସହଭାଗିତାରୁ ଲାଭ ପାଇବେ। କାର୍ଯ୍ୟରେ ଦଳଗତ କାର୍ଯ୍ୟ ଆପଣଙ୍କ କାମ ସହଜରେ ସମାପ୍ତ କରିବାରେ ସାହାଯ୍ୟ କରିବ। ମନୋରଞ୍ଜନ ସ୍ଥାନ ପରିଦର୍ଶନ କରିବାକୁ ଯୋଜନା କରିପାରେ। ମଧ୍ୟାହ୍ନ ପରେ ପରିସ୍ଥିତିରେ ପରିବର୍ତ୍ତନ ଅନୁଭବ କରିବେ। ଆଜି କୌଣସି ନୂତନ କାମ ଆରମ୍ଭ କରିବାରୁ କିମ୍ବା ଯାତ୍ରା କରିବାରୁ ଦୂରେଇ ରୁହନ୍ତୁ। ଆପଣଙ୍କ କ୍ରୋଧ ନିୟନ୍ତ୍ରଣ କରନ୍ତୁ। ଜୀବନସାଥୀଙ୍କ ସହିତ ମତଭେଦ ହୋଇପାରେ। ପିଲାଙ୍କ ଆବଶ୍ୟକତା ପାଇଁ ଟଙ୍କା ଖର୍ଚ୍ଚ ହେବ। ସ୍ୱାସ୍ଥ୍ୟ ମଧ୍ୟମ ରହିବ। ଆପଣଙ୍କର ଶୁଭ ରଙ୍ଗ କଳା କଲର୍ ଏବଂ ବାଇଗଣୀ କଲର୍। ଆପଣଙ୍କର ଶୁଭ ସଂଖ୍ୟା 9 ଏବଂ ଶୁଭ ସମୟ 10:15। ଏଥିରେ ଥିଲା 12ଟି ରାଶିମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।